ହିନ୍ଦୁ ଧର୍ମରେ ଦେବାଦେବୀଙ୍କୁ ଯେତିକି ମହତ୍ତ୍ୱ ଦିଆଯାଏ, ଗଛଲତାକୁ ମଧ୍ୟ ସେତିକି ମହତ୍ତ୍ୱ ଦିଆଯାଏ। ଯେପରି ତୁଳସୀ ଗଛକୁ ହିନ୍ଦୁ ଧର୍ମରେ ବୃନ୍ଦାବତୀ ମା ବୋଲି ଆମେ ପୂଜା କରୁଛେ, ତୁଳସୀ ଗଛରେ ମା ଲକ୍ଷ୍ମୀ ଓ ବିଷ୍ଣୁ ଭଗବାନ ବାସ ଅଛି ବୋଲି ଆମେ ମାନୁଛେ। ସେହିପରି କିଛି ଗଛ ଏମିତି ଅଛି ଯାହା ଆମକୁ ବାସ୍ତୁ ଅନୁସାରେ ଶୁଭ ଫଳ ଦେଇଥାଏ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ମନି ପ୍ଲାଣ୍ଟ ଗଛ କେଉଁ ଜାଗାରେ ଘରେ ଲଗାଇଲେ ଆମକୁ ବାସ୍ତୁଜନିତ ସମସ୍ୟା ଦୂର ହେବା ସହ ଆମର ସବୁ ମନସ୍କାମନା ପୂରଣ ହୋଇଥାଏ। ସେଥିମଧ୍ୟରୁ ମନି ପ୍ଲାଣ୍ଟ ଗଛ ବିଷୟରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ମନି ପ୍ଲାଣ୍ଟ ଗଛକୁ ସଠିକ୍ ଦିଗରେ ଲଗାଇଲେ ସବୁ ମନସ୍କାମନା ପୂରଣ ହେବା ସହ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥାଏ। ମନି ପ୍ଲାଣ୍ଟ ଗଛ ଘରକୁ ସକାରାତ୍ମକ ଶକ୍ତି ବଢ଼ାଇବା ସହ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦୂର କରେ। ଏହି ଗଛକୁ ଦକ୍ଷିଣ ପୂର୍ବ କିମ୍ବା ଉତ୍ତର ଦିଗରେ ଲଗାଇବା ଉଚିତ, ନଚେତ୍ ଏହା ଅଶୁଭ ଫଳ ଦେଇଥାଏ। ଧନ ସମ୍ପଦର ଆଗମନରେ ସାହାଯ୍ୟ କରେ। ଏହା ସହ ଘରକୁ ସକାରାତ୍ମକ ଊର୍ଜା ପ୍ରଦାନ କରେ ଏବଂ ଚିନ୍ତାକୁ କମ୍ କରିବାରେ ମଧ୍ୟ ସହାୟକ ହୁଏ। ମନି ପ୍ଲାଣ୍ଟ ଆପଣଙ୍କୁ କ୍ୟାରିୟରରେ ନୂଆ ସୁଯୋଗ ଯୋଗାଇଥାଏ। ମନି ପ୍ଲାଣ୍ଟ ଗଛକୁ ଆପଣ ଉତ୍ତର ଦିଗରେ କିମ୍ବା ଦକ୍ଷିଣ ପୂର୍ବ ଦିଗରେ ଲଗାନ୍ତୁ। ମନି ପ୍ଲାଣ୍ଟକୁ ନୀଳ ରଙ୍ଗର କୁଣ୍ଡରେ ଲଗାଇଲେ କ୍ୟାରିୟରରେ ଶୁଭ ଫଳ ମିଳେ। ବ୍ୟବସାୟିକ ବୁଦ୍ଧି, ଦାମ୍ପତ୍ୟ ଜୀବନ ସୁନ୍ଦର ହୁଏ। ମନି ପ୍ଲାଣ୍ଟକୁ ସବୁବେଳେ ପରିଷ୍କାର ଜାଗାରେ ରଖନ୍ତୁ। ଈଶାନ୍ୟ କୋଣରେ ଭୁଲରେ ବି ମନି ପ୍ଲାଣ୍ଟ ଗଛକୁ ଲଗାନ୍ତୁ ନାହିଁ। ଏହା ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି କରେ। ମନି ପ୍ଲାଣ୍ଟ ଗଛକୁ ଦକ୍ଷିଣ ପୂର୍ବ ବା ଅଗ୍ନି କୋଣରେ ଲଗାନ୍ତୁ। ଏହା ଶୁକ୍ରଙ୍କର ସ୍ଥାନ ଓ ଗଣେଶଙ୍କ ସ୍ଥାନ ବୋଲି କୁହାଯାଏ। ଶୁକ୍ରଙ୍କ ସ୍ଥାନରେ ଲଗାଇଲେ, ଶୁକ୍ର ହେଉଛନ୍ତି ବୈଭବ ଓ ଐଶ୍ୱର୍ଯ୍ୟର ଜାଗା। ସେହି ସ୍ଥାନରେ ମନି ପ୍ଲାଣ୍ଟ ଗଛ ରହିଲେ ଉନ୍ନତି ହେବା ସହ ଆମର ସବୁ ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ଆଉ ଗୋଟିଏ ଦିଗ ହେଉଛି ଉତ୍ତର ଦିଗ। ଉତ୍ତର ଦିଗରେ ଲଗାଇବେ ଯଦି ନୀଳ ରଙ୍ଗର ସ୍ଥାନରେ ଗଛଟି ଲଗାନ୍ତୁ। ସେଥିରେ କିଛି କ୍ଷୀର ମିଶାଇ ଲଗାଇଲେ ଉନ୍ନତି ପରିଲକ୍ଷିତ ହୁଏ। ମନି ପ୍ଲାଣ୍ଟ ଗଛକୁ କେବେ ବି ଭୂମିରେ ଲଗାନ୍ତୁ ନାହିଁ, ଏଥିପ୍ରତି ଧ୍ୟାନ ଦେବେ। ଏହା ଉପରକୁ ଉଠିଲେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। ମନି ପ୍ଲାଣ୍ଟ ଗଛକୁ ନର୍ସରୀରୁ ନ ଆଣି କାହା ଘରୁ ମାଗିକି ଆଣନ୍ତୁ। ମନି ପ୍ଲାଣ୍ଟ ଗଛକୁ ଦାନ କଲେ ମଧ୍ୟ ପୁଣ୍ୟ ମିଳେ। ବେଡରୁମରେ କେବେ ବି ମନି ପ୍ଲାଣ୍ଟ ଗଛ ଲଗାନ୍ତୁ ନାହିଁ। ଏହା ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ସୃଷ୍ଟି କରେ। ନୀଳ ରଙ୍ଗର ପାତ୍ରରେ ଲଗାଇଲେ ଏହା ସବୁଠାରୁ ଭଲ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।